କବିତା ଫାଲ୍ଗୁନର ସକାଳ। ଫାଲ୍ଗୁନ ମାସର ମିଠା ଖରା, ଧରଣୀ ହସଇ ହୋଇ ବିହରା। ଆସିଛି ଶୁକ୍ଳ ଦଶମୀ ତିଥି, ମନରେ ଭରଇ ନୂଆ ଏକ ଗୀତି। ଝଟି ଚିତାରେ ହସେ ଦାଣ୍ଡ ଦୁଆର, ଆସିଛି ପୁଣି ସେ ଶୁଭ ଗୁରୁବାର। ଲକ୍ଷ୍ମୀଙ୍କ ପାଦରେ ଅର୍ପି ଅରୁଆ ଧାନ, ସଭିଙ୍କ ମୁହଁରେ ଶାନ୍ତିର ମୁସ୍କାନ। ଶିମିଳି ଶାଖାରେ ନାଲି ରଙ୍ଗ ମେଳା, ପଲାଶ ବନରେ ପ୍ରକୃତିର ଖେଳା। ମଳୟ ବହଇ ଧୀରେ ଧୀରେ ଆସି, କୋଇଲିର କୁହୁ ପ୍ରାଣେ ଦିଏ ମିଶି। ଆମ୍ବ ବଉଳର ବାସ୍ନା ଚହଟିଲା, ମହୁମାଛି ଗୁଣୁ ଗୁଣୁ ଗୀତ ଗାଇଲା। ଦଳଜାତ ପାଇଁ ସଜବାଜ ଗାଁ, ଫଗୁ ଖେଳ ପାଇଁ ଖେଳୁଥାଏ ନା। ସଜା ହେଲାଣି ସେ ସୁନ୍ଦର ବିମାନ, ଗ୍ରାମେ ଗ୍ରାମେ ଏବେ ହରି ନାମ ଗାନ। ଅବିରର ରଙ୍ଗେ ରଙ୍ଗେଇବ ମନ, ଭାଇଚାରା ପ୍ରୀତି ହେବ ଅନୁକ୍ଷଣ। କାଲିର ସୂର୍ଯ୍ୟ ଆଣୁ ନୂତନ ଆଶା, ପ୍ରେମରେ ଭରି ଯାଉ ସଭିଙ୍କ ଭାଷା। ଦୁଃଖ ଗ୍ଳାନି ସବୁ ଦୂରେଇ ଯାଉ, ସୁଖର ପ୍ଲାବନ ଦୁନିଆରେ ରହୁ। ଦୁଃଖର ଗ୍ଳାନି ଦୂରେଇ ଯାଉ, ସୁଖର ପ୍ଲାବନ ଦୁନିଆରେ ରହୁ। ଜୟ ଜଗନ୍ନାଥ।